ଧରା ପଡ଼ିଲା ଆମେରିକାର ଦୁମୁହାଁ ନୀତି। ଯୁଦ୍ଧ ବେଳେ ଆମେରିକା ଓ ପାଶ୍ଚାତ୍ୟ ଦେଶର ଦୁମୁହାଁ ନୀତି ସାମ୍ନାକୁ ଆସିଛି। ରୁଷ ପାଖରୁ ଆମେରିକା ନିଜର ଚାହିଦା ପୂରଣ କରିବାକୁ ଯାଇ ପୂର୍ବ ତୁଳନାରେ ଏବେ ଅଧିକ ଅଶୋଧିତ ତେଲ କିଣିଛି। ଏହାକୁ ନେଇ ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ବର୍ତ୍ତମାନ ଆମେରିକାର ଆଭିମୁଖ୍ୟକୁ ବିଭିନ୍ନ ଦେଶ ପ୍ରଶ୍ନ କରିଛି। କିନ୍ତୁ ଅସଲରେ ଆଉ କିଛି କଥା ଜଣାପଡ଼ିଛି। ଆମେରିକା ରୁଷ ଉପରେ ଯୁଦ୍ଧ ପାଇଁ ପ୍ରତିବନ୍ଧକ ଲଗାଇଛି, ହେଲେ ଆମେରିକା ଏବେ ବି ଦ୍ୱିତୀୟ ସର୍ବବୃହତ ଅଶୋଧିତ ତେଲ ଉତ୍ପାଦନକାରୀ ଦେଶ। ରୁଷ ପାଖରୁ ଅଧିକ ତେଲ କିଣୁଛି। ପୂର୍ବରୁ ଆମେରିକା କିଣୁଥିବା ଦୈନିକ ଅଶୋଧିତ ତେଲ ତୁଳନାରେ ଏବେ 43% ଅଧିକ କିଣୁଛି, ଅର୍ଥାତ୍ ଦୈନିକ 1,00,000 ବ୍ୟାରେଲ ଅଶୋଧିତ ତେଲ କିଣୁଛି ଆମେରିକା। ବହୁତ କମ୍ ଦାମରେ ଏହି ତେଲ କିଣି ନିଜର ତେଲ ଭଣ୍ଡାରକୁ ପୂରଣ କରୁଛି। ଆଉ ଆମେରିକା ଏପରି କରି ନିଜର ତୈଳ ଭଣ୍ଡାର ପୂରଣ କରିଛି ଏବଂ ଅନ୍ୟ ଦେଶକୁ ବିକ୍ରି କରି ନିଜର ସ୍ୱାର୍ଥକୁ ପୂରଣ କରିବାର ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଅନେକ ଆର୍ଥିକ ଲାଭ ପାଇବ ଆମେରିକା। ଅନ୍ୟପଟେ ରୁଷକୁ କଡ଼ା ଜବାବ ଦେବାକୁ ଯାଇ ୟୁକ୍ରେନକୁ ସାମରିକ ଶକ୍ତି ସହିତ ଆର୍ଥିକ ସହାୟତା ଦେଉଛି ଆମେରିକା, ଯାହାକି ଦୁମୁହାଁ ନୀତି ବର୍ତ୍ତମାନ ଦର୍ଶାଇଛି। ପ୍ରକୃତରେ କ'ଣ ଚାହୁଁଛି ଆମେରିକା? ଦୁମୁହାଁ ନୀତି ଦେଖାଇ କ'ଣ ହାସଲ କରିବା ପାଇଁ ଚାହୁଁଛି ଆମେରିକା? ନିଜ ସ୍ୱାର୍ଥରେ ରହିଯାଇଛି କି ଆମେରିକା?